ଯେମିତି ସବୁ ରାସ୍ତାର ଡେଷ୍ଟିନେସନ୍ ନଥାଏ, ସେମିତି ସବୁ ପ୍ରେମ କାହାଣୀର ହ୍ୟାପି ଏଣ୍ଡିଂ ବି ନଥାଏ। ଆଜି ଏମିତି ଏକ କାହାଣୀ ବିଷୟରେ କହିବାକୁ ଯାଉଛି ଯାହା ଅଧୁରା ରହିଯାଇଛି। ସବୁ କାହାଣୀର ଗୋଟିଏ ଶୀର୍ଷକ ଥାଏ, ସେମିତି ଏ କାହାଣୀର ନାଁ ହେଉଛି କାଳିବିନ୍ଦି। ହଁ, କାଳିବିନ୍ଦି। କାଳିବିନ୍ଦି ତା ମଥାକୁ ବହୁତ ସୁନ୍ଦର ମାନୁଥିଲା। ତାର ସେହି ଗୋଲ ମୁହଁକୁ ଆହୁରି ସଜେଇ ଦେଉଥିଲା। ସେଥିପାଇଁ ବୋଧେ ସବୁବେଳେ କାଳିବିନ୍ଦି ନାଉଥିଲା ସେ। 2028 ମସିହାର କଥା। ଘରଠାରୁ ଦୂରରେ ରହି ପାଠ ପଢ଼ୁଥିଲି ମୁଁ। ରାଜଧାନୀର ଭିଡ଼ ଭିତରେ ପୁରା ହଜି ଯାଇଥିଲି। ପିଲାବେଳୁ ଅନେକ ସ୍ୱପ୍ନ ଦେଖିଥିଲି। ଘରର ଆର୍ଥିକ ସ୍ଥିତି ସମ୍ଭାଳିବି, ମୋ ଅଞ୍ଚଳବାସୀଙ୍କ ପାଇଁ କିଛି କାମ କରିବି, ଏମିତି ଅନେକ କିଛି। ୟାରି ଭିତରେ ଦେଖା ହେଲା ତା ସହିତ, ମାନେ କାଳିବିନ୍ଦି ନାଉଥିବା ସେ ଝିଅ ସହିତ। ଆପଣମାନେ ଭାବୁଥିବେ ସେ ମୋର କ୍ଲାସମେଟ୍ ଥିଲା। ବିଲକୁଲ ବି ନୁହେଁ। ତାକୁ ମୁଁ ପ୍ରଥମେ ଥର ଦେଖିଥିଲି ଫେସବୁକରେ। ଜୀବନରେ ମୁଁ ଅନେକ ଝିଅଙ୍କ ସଂସ୍ପର୍ଶରେ ଆସିଛି, ହେଲେ ତାକୁ ଯେବେ ଦେଖିଲି ତାପରେ ମୁଁ ମୋ ନିଜକୁ ଭୁଲିଗଲି। ଆପଣମାନଙ୍କୁ ଲାଗୁଥିବ ଇଏ କେମିତିକା ପ୍ରେମ? ନା ସମ୍ପର୍କ, ନା ପରିଚୟ, ଇଏ ପୁଣି ଗୋଟେ ପ୍ରେମ? ସତରେ ତାକୁ ଦେଖିଲା ପରେ ମୋତେ ଏମିତି ଲାଗୁଥିଲା ତାର ଦୁଇଟି ନୀଳ ଆଖି ଯେମିତି କଥା କହୁଛି। ଆଖିର ଭ୍ରୁଲତା ମଝିରେ ଥିବା କାଳିବିନ୍ଦି ଲକ୍ଷେ ଜନ୍ମର ସମ୍ପର୍କକୁ ମନେ ପକାଇ ଦେଉଛି। କାହିଁକି କେଜାଣି ଫେସବୁକରେ ତାର ସେହି ଗୋଟିଏ ଫଟୋ ଦେଖି ମୋତେ ଲାଗିଲା କି ମୁଁ ତା ବିଷୟରେ ସବୁ ଜାଣିଛି। ତାର ମୋର ଯେମିତି ଅନେକ ଜନ୍ମର ସମ୍ପର୍କ। ତାକୁ ଦେଖିଲା ପରେ ମୁଁ ତାକୁ ପାଗଳ ହୋଇ ଖୋଜିଲି, ହେଲେ ଜାଣିବି କେମିତି? ଯେଉଁ ଫେସବୁକ୍ ଆଇଡିରୁ ସେ ଫଟୋ ପୋଷ୍ଟ ହେଇଥିଲା, ସେ ଆଇଡି ଥିଲା ମୋ ଦିଦିର। କେମିତି ପଚାରିବି? ଆଉ କାହାକୁ ପଚାରିବି? ମୋ ଦିଦି ଏ ସବୁ ମ୍ୟାଟରରେ ବହୁତ ଷ୍ଟ୍ରିକ୍ଟ। କେମିତି ତା ବିଷୟରେ ଜାଣିବି? ମୋ ମୁଣ୍ଡ କାମ କରୁନଥାଏ। ଏମିତିରେ ମୋ ଦିଦି ନୂଆ ନୂଆ ବର୍ଷେ 1.5 ବର୍ଷ ହେବ ବାହା ହେଇଛି। ମୋ ଦିଦିର ଶାଶୁ ଘରେ ଏମିତି ମୋର କେହି କ୍ଲୋଜ୍ ଫ୍ରେଣ୍ଡ ନାହାନ୍ତି ଯାହାକୁ ମୁଁ ଏ ବିଷୟରେ ପଚାରିବି। ଆଉ କ'ଣ ପଚାରିବି? ଯାହାକୁ ପଚାରିବି ସମସ୍ତେ କହିବେ ସେ ଝିଅ ବିଷୟରେ କାହିଁକି ପଚାରୁଛୁ? କି ଉତ୍ତର ଦେବି ମୁଁ? ତେଣୁ ମନେ ମନେ ସ୍ଥିର କଲି, ଯେତେ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଅଛି ସବୁଥିରେ ଖୋଜିବି। କେବେ ନା କେବେ ତ ତାକୁ ନିଶ୍ଚିତ ପାଇବି। ଅନେକ ଦିନ ଧରି ତାକୁ ସୋସିଆଲ ମିଡ଼ିଆରେ ଖୋଜିଲି, ହେଲେ ପାଇଲି ନାହିଁ। ଏମିତି କେଉଁ ପ୍ଲାଟଫର୍ମ ନାହିଁ ଯେଉଁଠି ମୁଁ ତାକୁ ଖୋଜିନି। ତାକୁ ନ ପାଇ ହତାଶ ହେଇଗଲି। ଦିନ ପରେ ଦିନ ବିତି ଚାଲିଥାଏ, ହେଲେ କାଳିବିନ୍ଦି ନାଇଥିବା ସେ ଝିଅକୁ ଆଉ ତାର ନିରୀହ ଆଖି ମୋ ମନରୁ କାଢ଼ି ପାରୁନଥାଏ ମୁଁ। ଏମିତି 1.5 ବର୍ଷ ବିତିଗଲାଣି, ହେଲେ ମୁଁ ତାର ସନ୍ଧାନ ପାଉନି। ଆଖି ଆଗରେ ଖାଲି ନାଚୁଛି ତାର ସେଇ କାଳିବିନ୍ଦି ଆଉ ସେ ନିରୀହ ଆଖିର ଚାହାଣୀ। ଦିନେ ସାହସ କରି ମୋ ଭିଣୀଙ୍କୁ କଲ୍ କଲି, ତାଙ୍କ ସହିତ କଥା ହେଲି, ହେଲେ ତାଙ୍କ ଘରେ କିଛି ସେ ଝିଅ ବିଷୟରେ କହିପାରିଲି ନାହିଁ। କାଳେ ଭିଣେଇ କିଛି କହିବେ, କାଳେ ଭିଣେଇ କିଛି ପଚାରିବେ ମୋତେ, ସେ ଡରରେ କିଛି ନ କହି ଫୋନ୍ ସେମିତି କଥା ହେଇ କାଟିଦେଲି। ପୁଣି କିଛି ଦିନ ବିତିଗଲା। ଯେତେ ଦିନ ଗଡ଼ୁଥାଏ ତାକୁ ଜାଣିବାର ଇଚ୍ଛା ସେତେ ବଢ଼ୁଥାଏ ମୋ ଭିତରେ। ଥରେ ମୋ ଭିଣେଇ ତାଙ୍କ ଗାଁର ଗୋଟିଏ ପିଲା ସହିତ ଫଟୋ ଉଠାଇ ହ୍ୱାଟ୍ସଆପ୍ର ଷ୍ଟୋରିରେ ଦେଇଥିଲେ। ତାଙ୍କୁ ମୁଁ ଦେଖିଲି। ସେ ପିଲାଟିକୁ ଦିଦିର ବାହାଘରରେ ମୁଁ ଦେଖିଥିଲି। ସେ ପିଲାକୁ ଦେଖିଲା ପରେ ମୋର ଟିକେ ସାହସ ବଢ଼ିଗଲା। ଭିଣେଇଙ୍କ ଠାରୁ ସେ ପିଲାର ନମ୍ବର ଆଣି ତାକୁ କଲ୍ କଲି। ତାର ନାଁ ଅମରେଶ। ମୁଁ ତାକୁ ପଚାରିଲି, ଆରେ ଭାଇ, ମୁଁ ଗୋଟିଏ କଥା ପଚାରିବି, କହିବ? ସେ ମଜାକିଆ ଢଙ୍ଗରେ କହିଲେ, ଆରେ ଗୋଟିଏ କାହିଁକି, 2ଟା ପଚାରୁନ। ମୁଁ କହିଲି, ଭାଇ, ଜଣେ ଝିଅ ବିଷୟରେ ଜାଣିବାକୁ ଚାହୁଁଛି, କହିପାରିବ? ସେ ପୁଣି ହସି ହସି କହିଲେ, ଓ ପାଟି, ସେ ଝିଅର ନାଁ କି ଗାଁ ଖାଲି କୁହ, ପୁରା ଜନ୍ମ ଜାତକ ଥୋଇଦେବୁ ତମ ଆଗରେ। ମୁଁ କହିଲି, ଭାଇ, ମୋ ପାଖରେ ତା ନାଁ କି ଗାଁ ନାହିଁ,
କିନ୍ତୁ ମୋ ଦିଦି ସହିତ ଉଠେଇଥିବା ଫଟୋ ଗୋଟିଏ ଅଛି। ହ୍ୱାଟ୍ସଆପ୍ ଚେକ୍ କର, ମୁଁ ପଠାଉଛି। କିଛି ସମୟ ପରେ ସେ କଲ୍ କାଟିଦେଲେ। କିଛି ସମୟ ଗଲା ପରେ ସେ ପୁଣି କଲ୍ କଲେ। ସେପଟୁ କଲ୍ ଆସିଲା ବେଳେ ମୋ ଛାତିର ସ୍ପନ୍ଦନ ବଢ଼ିଗଲା। ମନେ ମନେ ଠାକୁରଙ୍କୁ ଡାକୁଥାଏ, ସେ କାଳି ବିନ୍ଧି ବୋଲି ମୋତେ ମିଳିଯାଉ। ଡରି ଡରି କଲ୍ଟି ଉଠେଇଲି। ସେପଟୁ ଅମରେଶ ଭାଇ କହିଲେ, ଆରେ ଇଏ ପରା ଆମ ଗାଁ ପାତ୍ର ସାହି ଝିଅ। ଏକଥା ଶୁଣି ଦମକିନ୍ ହେଇ ମୋ ହାର୍ଟବିଟ୍ ବଢ଼ିଗଲା। ମୁଁ ନିଜକୁ ସମ୍ଭାଳି ନପାରି ପଚାରିଦେଲି, ଭାଇ ତା ନାଁ କ'ଣ? ସେ କହିଲେ, ଆରେ ତା ନାଁ ହେଉଛି ନୀଳପଦ୍ମା।